ଶୀର୍ଷକ ଅଜଣା। ମନ ଇଚ୍ଛା ମୋତେ ଝରଣା ଦିଏ, ମନ ଇଚ୍ଛା ମୋତେ ଝରଣା, କେବେ ମଧୁମାଳତୀର ବାସ୍ନା ଖୋଜେ ତ କେବେ ଫଗୁଣର ଅଗଣା। କି ଦିନ କି ରାତି, ସନ୍ଧ୍ୟା ତାରା ଓ ଫୁଲଡଙ୍ଗାର ମୋହରେ କେଜାଣି କେମିତି ସେଗୁଡ଼ି ମାନବା। ଅଜଣା କେହି ଜଣେ ଯେବେ ମନ ଜାଣି କଥା କହେ, ଅଜଣା କେହି ଜଣେ ଯେବେ ମନ ଜାଣି କଥା କହେ, ଫେ କହୁ କହୁ ହସି ଦିଏ, ମନ ତାକୁ ରହିଯାଏ, ପାଟିଟାକୁ ଚୁପି ଦିଏ। ସେ ଯେ ସରଗର ତାରା ତାକୁ କି ତୋଳି ହେବ, ଭାବି ଭାବି ତୁମି ରହେ। ଜହ୍ନ ପାଇଁ ଯୋଛନା ମନ ଖୋଜେ ମଇନା, ଜହ୍ନ ପାଇଁ ଯୋଛନା ମନ ଖୋଜେ ମଇନା, ବିଦିନ ଫଗୁଣର ହଜିଲା କାହାଣୀରେ, ବିଦିନ ଫଗୁଣର ହଜିଲା କାହାଣୀରେ, ମନ ଜିଣା ଫୁଲ ଗଭା, ମନ ଜିଣା ଫୁଲ ଗଭା ଖୋଜେ ଚୋରା ଚାହାଣୀର ଗହଣା, ମନ ଜିଣା ଫୁଲ ଗଭା ଖୋଜେ ଚୋରା ଚାହାଣୀର ଗହଣା। ମନ ସତେ ସଦାକାଳ ଇଚ୍ଛାମତୀ ଝରଣା, ମନ ସତେ ସଦାକାଳ ଇଚ୍ଛାମତୀ ଝରଣା। ଧନ୍ୟବାଦ।